2020 21 ଓ 22 ବର୍ଷ ପାଇଁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଫିଲ୍ମ ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର ମୋହନା ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର 3 ଜଣଙ୍କୁ ପ୍ରଦାନ କରାଯାଇଛି। 2020 ବର୍ଷ ପାଇଁ ନିର୍ଦ୍ଦେଶକ ଅନନ୍ତ ମହାପାତ୍ର, 2021 ବର୍ଷ ପାଇଁ ବରିଷ୍ଠ ଚିତ୍ର ଉତ୍ତୋଳନକାରୀ ଶ୍ରୀନିବାସ ମହାପାତ୍ର ଓ 2022 ପାଇଁ ବରିଷ୍ଠ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିପରି 2020 ବର୍ଷ ପାଇଁ ଶହୀଦ ରଘୁ ସର୍ଦ୍ଦାର, 2021 ବର୍ଷ ପାଇଁ ପ୍ରତୀକ୍ଷା ଓ ଡାଲଚିନି, 2022 ବର୍ଷ ପାଇଁ ଦମନ ସିନେମାକୁ ମିଳିଛି ରାଜ୍ୟ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସନ୍ଦେଶ ଦେବାର ସୁଯୋଗ ଆସିଛି, ତେଣୁ ଆମର ନିଷ୍ଠା, କର୍ତ୍ତବ୍ୟ ଏହା ମାଧ୍ୟମର ସୁଉପଯୋଗର ଦାୟିତ୍ୱ। ସମୟ ଥିଲା ଯେତେବେଳେ ସମସ୍ତେ ଆମକୁ ଦେଖି ଆନନ୍ଦ ଉପଭୋଗ କରୁଥିଲେ। ଚାରି ପିଢ଼ିର ଲୋକଙ୍କୁ ହସେଇ ହସେଇ ଆସିଛୁ। ଏବେ ବି ଓଡ଼ିଶାରେ ପୁରପଲ୍ଲୀରୁ ବିଭିନ୍ନ ଜାଗାରୁ ଫୋନ୍ ଆସେ, ଜୟ ଭାଇ କେମିତି ଅଛ, ଚଳଚ୍ଚିତ୍ର କାହିଁ ଦେଖାହେଉନା। ସେଇ ଓ କାଳ ଗାଇବ ବେଳେ ଗାଇ ସେ ସମୟ ଅତିବାହିତ ହୋଇଯାଇଛି। 2020 ଶହୀଦ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର ପାଇଁ କାବ୍ୟା କିରଣ ଶୁକ୍ଳା ଶ୍ରେଷ୍ଠ ଅଭିନେତ୍ରୀ ଓ ଦେବାଶିଷ ପାତ୍ର ପାଇଛନ୍ତି ଶ୍ରେଷ୍ଠ ଅଭିନେତା ପୁରସ୍କାର। ସେହିପରି 2020 କୁଇନ୍ ଫିଲ୍ମ ପାଇଁ ସ୍ୱତନ୍ତ୍ର ଜୁରି ପୁରସ୍କାର ପାଇଛନ୍ତି ବର୍ଷା ପ୍ରିୟଦର୍ଶନୀ। 2021 ଭୋକ ଫିଲ୍ମ ପାଇଁ ଅଙ୍କିତ କୁମାର, ଫିଲ୍ମ ପ୍ରତୀକ୍ଷା ପାଇଁ ଦୀପନ୍ନୁଇ ଦାସ ମହାପାତ୍ର ଶ୍ରେଷ୍ଠ ଅଭିନେତା ଓ ଡାଲଚିନି ପାଇଁ ସୂର୍ଯ୍ୟମୟୀ ମହାପାତ୍ର ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ ପାଇଛନ୍ତି। 2022 ଦମନ ସିନେମା ପାଇଁ ବାବୁସାନ ମହାନ୍ତି ଶ୍ରେଷ୍ଠ ଅଭିନେତା ଓ ବୌର ହାତବାକ୍ସ ପାଇଁ ଲୋପାମୁଦ୍ରା ମିଶ୍ର ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ପୁରସ୍କୃତ ହୋଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ 33 ବର୍ଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି। ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। ଏଥିସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ଏକାମ୍ର ବିଧାୟକ ବାବୁ ସିଂ ଉପସ୍ଥିତ ଥିଲେ। ଚଳଚ୍ଚିତ୍ର ପୁରସ୍କାର ଉନକି ଉପଲବ୍ଧିଓ କା ମହୋତ୍ସବ ହେ, ଯେଉଁ ଲୋକ କି ପ୍ରତିଭା କୁ ପହଚାନତା ହେ, ଜିନ୍ହୋନେ ସିନେମା କି ଉତ୍କୃଷ୍ଟତା କି ସରହଦ କୁ ଆଗେ ବଢ଼ାୟା। ଦେଖନ୍ତୁ, ଆମେ ସମସ୍ତେ ବହୁତ ଖୁସି ଆଜି କି ବହୁ ଦିନରୁ କଳାକାର ମାନେ, ନିର୍ଦ୍ଦେଶକ ମାନେ, ପ୍ରଯୋଜକ ମାନେ ଯେଉଁ ଅପେକ୍ଷା କରିଥିଲେ କି ରାଜ୍ୟ ସରକାର ତାଙ୍କ ପ୍ରତିଭାର କୁ ପୁରସ୍କୃତ କରିବେ, ଆଜି ଆମେ 32, 33, 34 ପୁରସ୍କୃତ କଲୁ। 100ରୁ ଅଧିକ କଳାକାରମାନଙ୍କୁ ଆମେ ପୁରସ୍କୃତ କରିଛୁ। ମୁଁ ଭାବୁଛି ଇଏ ଯେଉଁ ପୂଜ୍ୟ ପୂଜାର ପରମ୍ପରା, ଇଏ ବନ୍ଦ ନ ହେବା କଥା, ପ୍ରତି ବର୍ଷ ହେବା କଥା। ଏ କଥା ସରକାରଙ୍କ ପାଖରେ ଦାବି ରଖିବି, ଆମ କଳା ସଂସ୍କୃତି ବଢ଼ିଲେ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଏ ଗୋଟେ ସୂଚନା ଏବଂ ସେମାନେ ଜାଣିବେ ଓଡ଼ିଶାର କଳା ସଂସ୍କୃତି। ତେବେ 2020 ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ପାଇଁ ସରୋଜ କୁମାର, ଗାୟିକା ଭାବେ ଅସୀମା ପଣ୍ଡା, 2021 ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ପାଇଁ ସ୍ୱୟଂ ପ୍ରଭାସ ପାଢ଼ୀ, ଗାୟିକା ପାଇଁ ସୋହିନୀ ମିଶ୍ର ଓ 2022 ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ପାଇଁ ମାଧବ ଦାସ ଓ ଗାୟିକା ପାଇଁ ଦୀପ୍ତିରେଖା ପାଢ଼ୀ ପୁରସ୍କୃତ ହୋଇଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।